କଳିକି ପ୍ରକାଶ ହେଲେ ମଧ୍ୟ ରାଜନଗରରେ ଜନ୍ମ ହେଇକି କହିଲେ ଗୁପ୍ତ କିଛି ଦିନ କେଶରୀ ରାଜନ ଗୁପ୍ତ ହେଇଯିବେ, କାହିଁକି ନା ଏକ ଗୁପ୍ତ ଭୂଇଁ ଇଏ। ସୁନ୍ଦର ଭାବରେ ମହାପୁରୁଷ କହିଲେ, କହିଲେ ପୂର୍ବ ପଶ୍ଚିମ ଯେ ରକ୍ତବର୍ଣ୍ଣ ହେବ, କହିଲେ ପୂର୍ବ ପଶ୍ଚିମ ଯେ ରକ୍ତବର୍ଣ୍ଣ ହେବ, ଗିରିମାଳ ଚମକିବ ଉତ୍କଳ ଦେଶରେ ଯାଜନଗର ଭୂଇ ଅଟଇ ଗୁପ୍ତ ଠାବ ଅଟଇ ଗୁପ୍ତ ଠାବ ରାମଚନ୍ଦ୍ର ଅଟଇ ଗୁପ୍ତ ଠାବ। କହିଲେ ଉତ୍କଳ ଦେଶରେ ଯାଜନଗର ଭୂଇ ଅଟଇ ଗୁପ୍ତ ଠାବ, କହିଲେ ଗୋଟେ ଗୁପ୍ତ ଜାଗା ସେ ହେଇଥିବ, ସେଇ ଜାଗାରେ ସେ ରହିଥିବେ। ତେବେ ପୂର୍ଣ୍ଣମୀ ଦିନ ଆମେ କାହିଁ ଏକାଠି ହେଉଛେ ନା ତାଙ୍କୁ ଜଗେଇବା ପାଇଁ, ଯେ ପ୍ରଭୁ ସମୟ ଆସି ନିକଟ ହେଲାଣି, ଆମେ ଆସିଛୁ ଆପଣଙ୍କୁ ଜଗେଇବା ପାଇଁ, କାରଣ ଆପଣ ଗୁପ୍ତରେ ତେର କରୁ ପ୍ରକାଶ ହେଇକି ଗୁପ୍ତରେ ରହିଗଲେଣି କିଛି ଦିନ, ବାରମ୍ବାର ଆମେ ତାଙ୍କୁ ଜଗେଇବା। ଏକଥା ସୁନ୍ଦର ଭାବରେ ମହାପୁରୁଷ ଏ ପୂର୍ଣ୍ଣମୀ କଥା ଲେଖିଲେ, କାହିଁକି ବାରମ୍ବାର ପୂର୍ଣ୍ଣମୀର କାର୍ଯ୍ୟକ୍ରମ କରା ହେଉଛି ଅନନ୍ତ ଗାଦିରେ। କହିଲେ ଋତୁ ଯେ ପୂର୍ଣ୍ଣିମା ଶଶି ଉଦେ ଯେ ଦିନ ଶଶି ଉଦୟ ଯେଉଁ ଦିନ କଳଙ୍କି ଉଦୟ ହେବେ ପ୍ରଭୁ ଭଗବାନ।